आम जो करूँ ये जो जगन्नाथ मंदिर को जाए सब रोसे को जाए सब सुआर मैंने नहीं अबड़ा डाली रांधती आनंद बजार बेपार करतीपर आम ताजी दी पैसा पाओ ବାତ୍ୟା ତ ଆଠଟା ବେଳୁ ଆରମ୍ଭ ହୋଇଗଲା ଆମେ ଶାଳ ଘରେ ଥିଲୁ ଏ ଘର ଦ୍ୱାର ଅହନି ଉହନି ବସିକି ଯେତେବେଳେ ବଡ଼ ପବନ ଧୁମା ଆସିଲା ଆମେ ନେଇଗଲା ରାଜବସ୍ତ ପଳେଇଲା ପଳେଇଲୁ କାଲୁ ଗଲୁ ହେଇକି ଘରକୁ ପିଲାଙ୍କୁ ଧରିକି ଆମ ଘର ଯେତିକି ଗୁରୁତ୍ୱ ନୁହଁ ଆମ ଶାଳ ଘରଟା ସେତିକି ଗୁରୁତ୍ୱ ଶାଳ ଘରେ ସକାଳୁ ରାତ୍ରି ପର୍ଯ୍ୟନ୍ତ ଏଇଠି ସବୁ କାମଦାମ ହୁଏ ଏଇଠି ସବୁ ରେଷ୍ଟ ହୁଏ ଖାଲି ରାତିରେ ଶୋଇବା ଟିକେ ଆକ ଖାଲି ଘର ଭିତରେ ଟିକେ ଯାହା ଶୋଉ କିନ୍ତୁ ସବୁଯାକ ଜଞ୍ଜାଳ ସବୁ ଏଇ ଶାଳ ଘରେ ଆଜ୍ଞା ହୁଏ ଭାଟିଟା ହେଲା ମୁଖ୍ୟ ଜିନିଷ ଆମର ଶାଳ ଆଉ ଭାଟି ଏସବୁ ଭାଙ୍ଗିକି ଆଜ୍ଞା ମାଟିରେ ମିଶିଯାଇଛି ହାରାହାରି ଆମର ଏଠି 300 ବସ୍ତି କରନ୍ତି ଏ କାମ ହଁ ହାରାହାରି ଗୋଟେ ଗୋଟେ ଲୋକଙ୍କର ଗୋଟେ ଗୋଟେ ଯେଉଁ ଭାଟିଘର ସେ 500,000 ଟଙ୍କାରୁ କମ୍ ନୁହଁ ଆଜ୍ଞା ଭାଟିଘର ଗଲା ବାସଘର ଗଲା ଆଜ୍ଞା ଏଇ ସେଇଠି ଘର ଯେଉଁମାନେ କରିଥିଲେ ତାଙ୍କର ବି ଉଡ଼ିଗଲା ସବୁ ଆଉ ମାଟିରେ ମିଶାଇଦେଲା ଆଜ୍ଞା ଭାଟିଘର ମାନେ କ'ଣ ଖାଇବୁ କ'ଣ ପିନ୍ଧିବୁ କିଛି ମୁଣ୍ଡରେ କିଛି ପଶୁନି ଓଳିଏ ଖାଇଲେ ଓଳିଏ ରହୁଛୁ ଏଇଭଳିଆ ପରିସ୍ଥିତି ଆଜ୍ଞା ବଞ୍ଚୁଛୁ ଆଉ ଏବେ ଆଉ କ'ଣ କରିବା ଆଜ୍ଞା ସମୟ ଲାଗିବ ଆମକୁ ଯାହା ବି କରିବୁ ଆମ ପାଖରେ ଅର୍ଥ ଅଭାବ ତାପରେ କରିବା ପାଇଁ ଆମକୁ ଏଇନେ ନାହିଁ ଆମେ ସମୟ ନେବୁ ଧୀରେ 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 ଆମେ କରି ଚାଲିବୁ ବାତ୍ୟା ପାଇଁକା ଉପଯୋଗୀ ଘରଟା ତିଆରି ହେଲେ ସେ ରହିଯିବ ବାତ୍ୟା ପାଇଁ ଉପଯୋଗୀ ଯଦି ନ ହେବ ଘରଟା ଅଟୋମେଟିକ୍ ଭାଙ୍ଗିବା କଥା ଭାଙ୍ଗି ଯାଉଛି ସେ କଥା ପ୍ରଶାସନ ଯଦି କିଛି ସାହାଯ୍ୟ କରିକି ଲୋକମାନଙ୍କର ଘର ଆଜବେଷ୍ଟ ତ ନୁହେଁ ଛାତ ଘର ଯଦି କରିଦେଇଥାନ୍ତା ତାହେଲେ ଜିନିଷ ଲୋକଙ୍କର ବଞ୍ଚିଯାଇଥାନ୍ତା ପ୍ରଶାସନ ଆମକୁ କିଛି ସାହାଯ୍ୟ ଦେଲେ ଆମେ ବାସପୋଷା କରିଦେଲେ ଗଲା ଚାଲିଲା ଫେଣେ କାମ ଆଜ୍ଞା ଚକ ପକ ସବୁ ତ ଭୁତୁଳି ଯାଇଛି ବର୍ଷକ କିଛି ନାହିଁ ଫେଣେ ତାକୁ ନୂଆ ହେବ ସବୁ ଆଉ ଯଦି ସରକାରଙ୍କ ତରଫରୁ ଯଦି ଶାଳ ଘର ପୁନରୁଦ୍ଧାର କରାହୁଏ ତାହେଲେ ଭାଟିଟା ତିଆରି କରାହୁଏ ଚକ ଚାଲୁଣି ଆମକୁ ପ୍ରଦାନ କରାହୁଏ ଆଜ୍ଞା ତାହେଲେ ଆମେ ଟିକେ ନାକୁ ରାହା ଧରିବୁ ଏବଂ ମନ୍ଦିର ପାଇଁ କୁଡ଼ିଆ ତିଆରି କରିବାକୁ ସକ୍ଷମ ହୋଇପାରିବୁ